ना मा गाँ लोक मुझे काटबे ना दुकान भांगे गलानी काली सब पड़े मौसा काली पड़े हाँ हाँ मुझे हाँ आम हाँ हाँ आम भी गाँ लोक जे ସେଇଟା ଆଣୁନ ସେଇଟା ଭାତ ଛଣାଟା ଏଇ ଯେଉଁ ଭାତ ଛଣାଟା ଏଇ ଯେଉଁ ଭାତ ବଢ଼ାଟା ଏଇ ହାତ ବାଲାଟା ଦିଅନ୍ତୁ ହାତ ବାଲା ନାଇଁ ନାଇଁ ତା ପାଖଟା ହାତଟା ହାତ ହଁ ହଁ ଡାଲି ଚଟଣି ଉଠୁଛି ଡାଲି ଚଟଣି ଦେଇ ଦିଅନ୍ତୁ ଏଇଠି ଛୋଟ ଛୋଟ ଏତେ ଛୋଟ ଛୋଟ ଟିକେ ବଡ଼ ବଡ଼ ନାହିଁ ଆଉ ଏତେ ଛୋଟ ଆଉ ଏଇଟା ପୁରା ଏଇଟା ହେଭି ନାହିଁ ତ ଏଇଟା କାଟୁ ଏଇଟା ହାତଟା ଚଉଡ଼ା ରହୁଛି ନା ଏଇଟା କାଟିବ ଯାଇକି ଦେଖିବ ଏତେ ନା ଏଇଟା ହେବନି ଆଉ ଟିକେ ଭଲ ଦେଖାଉନାହାନ୍ତି ମାନେ ଆଉ ଟିକେ ଭଲ ଭଲର ଏ ବଡ଼ ସାଇଜ୍ ଗୋଲଟା ଥିବ ଏମିତି ଏଇଟା ଛୋଟ ଛୋଟ ହେଇଯାଉନି ବହୁତ ଏଇଟା ଛୋଟ ଛୋଟ ହେଇଯାଉଛି ବହୁତ ଛୋଟ ଯେ ଏତେ ଛୋଟ ବହୁତ ଛୋଟ ହେଇଯାଉଛି ଆଉ ଟିକେ ବଡ଼ ବଡ଼ ଦେଖାନ୍ତୁ ଏବେ ସେ ଏଇଟା ଦେଖିବ ଏଇଥିରେ ବାଢ଼ିଲା କେତିକି ଟିକେ ବାଢ଼ିବ ଏଇଟା କେତେ କମ୍ କମ୍ ବାଢ଼ିବ ଆଉ ଟିକେ ବଡ଼ ଗୋଲଟା କହୁଛୁ ହଁ ହଁ ବଡ଼ ଗୋଲ ଟିକେ ବଡ଼ ଗୋଲ ଥିବ ଚାମଚଟା ଛୋଟ ହଁ ସେଇଟା ହେବ ବୋଧେ ହଁ ଦେଖିଲ ଏଇ ଗୋଟେ ନେଇଯା ଏଇଟା ଟିକେ ଭଲ ଅଛି ଆଉ ଭାତ ଛଣା ତ ନାହିଁ ଆଉ ଭାତର ଟିକେ ଭଲ ବାଲା ନାହିଁ କିଛି ଭାତ ବାଢ଼ିବା ପାଇଁ ଯେଉଁ ହାତର ଭଲ ବାଲା କିଛି ନାହିଁ ସେଇଟା କାଟୁଛି ହାତ ଚଉଡ଼ା ବହୁତ ହେଇଯାଉଛି ତାର ହଁ ସେଇଟା ଚଉଡ଼ା ହେଇଯାଉଛି ହଁ ସେଇଟା ବହୁତ ଚଉଡ଼ା ହେଇଯାଉଛି ଆଉ ସେଇଟା କ'ଣ ସେଇଟା ହଁ ସେଇଟା କ'ଣଟା ଛଣାଛଣି ବି ନା ଦେଖିବ ଦେଖିବ ଏଇଟା କ'ଣ ଅଛି କେତେ ଅଛି ଏଇଟା ଦିଟା ଦେଇ ଦିଅନ୍ତୁ ଏଇ ଥାଳିରେ ଆଉ ଦିଟା ଦିଅନ୍ତୁ ଚାରିଟା ଦେଇଦିଅନ୍ତୁ ଗାଈ ବାଛୁରୀ ଅଛି ଏ ପ୍ଲେନ୍ ଥାଳି ଦେଖେଇବେ କେତେ ସୁନ୍ଦର ହେଇଛି ଏଇ କୁନି କୁନି ଗ୍ଲାସ୍ ଏଥିରେ କ'ଣ କରାହବ ଜୁସ୍ ପିଇବ ଛୋଟ ପିଲା ଜୁସ୍ ପିଇବେ କେତେ ସୁନ୍ଦର ହେଇଛି ନା এটা କ'ଣ ହୁଏ এটা ଠାକୁରଙ୍କ ପାଖରେ ଜାଗ କାଳେ ପିତ୍ତଳରେ ଦେଉଥିଲେ ଏବେ ଗ୍ଲାସ୍ରେ ଦେଉଛନ୍ତି ପାଣି ଆମେ ଜାଣିନଥିଲୁ ହେଲା।